ଛୋଟବେଳେ ପରୀକ୍ଷାରେ ଗୋଟିଏ ବାକ୍ୟ ଗଠନ ପଡ଼ିଥିଲା, ଆତ୍ମା ଶାନ୍ତି। ଆଉ ମୁଁ ବୁଝି ନ ପାରି ଛାଡ଼ି ଦେଇ ଚାଲି ଆସିଥିଲି। ଘରେ ଆସି ବାପାଙ୍କୁ କହିଲି, ଆତ୍ମା ଶାନ୍ତି ମାନେ କ'ଣ ମୁଁ ବୁଝିପାରିଲିନି, ଛାଡ଼ି ଦେଇ ଚାଲି ଆସିଛି। ବାପା ମୋ ମୁଣ୍ଡରେ ହାତ ବୁଲାଇ ଶାଗ ଭଜା ସାଙ୍ଗକୁ ଗୁଣ୍ଡେ ପଖାଳ ଖୁଆଇ ଦେଇ ମୁନ୍ଦେ ତୋରାଣି ପିଆଇ ଦେଲେ। ଆଉ ଅତି ସରଳତାର ସହିତ ମୋତେ ବୁଝାଇ ଦେଲେ, ଆରେ ପାଗଳା, ଏତେ ସରଳ କଥାଟା ବୁଝିପାରିଲୁନି? ଶୁଣ ବାବା, ଜୀବନରେ ନ୍ୟାୟ ମାର୍ଗରେ ଚାଲିବୁ, ସତ୍କର୍ମ କରି ଯାହା ଦୁଇ ପଇସା ଉପାର୍ଜନ କରିବୁ, ସେଥିରେ ଶାଗ ଭଜା ପଖାଳ ଖାଇବୁ ପଛେ, ହେଲେ ଆତ୍ମା ଶାନ୍ତି ପାଇବୁ। ଭୁଲରେ ବି ଅନ୍ୟାୟ ମାର୍ଗକୁ ଯାଇ ଅଶାନ୍ତିରେ ରହିବୁନି। ଏ କୋଠା ବାଡ଼ି ଧନ ଦୌଲତରେ ଟିକେ ହେଲେ ବି ଶାନ୍ତି ନାହିଁ। ଶାନ୍ତି ଅଛି ତ କେବଳ ସୁକର୍ମରେ। ବାପାଙ୍କର ସେଦିନର ସେଇ କେତୋଟି କଥା ଖାଲି ମସ୍ତିଷ୍କରେ ନୁହେଁ, ପୁରା ହୃଦୟରେ ଗୋଟିଏ ଛାପ ସୃଷ୍ଟି କରିଦେଇଥିଲା।